ସବୁଦିନ ଭଳି ଆଜି ସୁନ୍ଦର ଗପଟେ କେମି ଆପଣ ସମସ୍ତେ ଶୁଣିବେ। ଗପଟି ହେଉଛି ଆଜି ଗୋଟେ ଯେ ଲୋକ ଗୋଟେ ହୀରା ରଖିଥିଲା ଘରେ। ସେ ହୀରାକୁ ମୂଷାଟା ଗିଳି ଦେଇଛି। ଗିଳି ଦେଇଛି ମୂଷା ଗିଳି ଦେଇ ପଳେଇଲା ରୁମ୍ ଭିତରେ ପଳେଇଲା। ସେଠୁ ସେ କ'ଣ କଲା ଶିକାରୀ ସେ ଘର କ'ଣ କଲା ନା ଗୋଟେ ଶିକା ଡାକିଲା ଯେ ମୂଷା ଧରିବା ପାଇଁ। ଯଦି ମୂଷା ଧରିବା ଡାକିଲା ସେଠୁ ଆସିଲା ଶିକାରୀଟା ଆଇଲା। ଆସି ଯେମିତି ସେ ଘରଟା ଖୋଲିଦେଲା ଶହ ଶହ ମୂଷା ବାହାରି ପଡ଼ିଲେ। ବାହାରି ପଡ଼ିଲେ ଯେମିତି ସେ ଭାବିଲା କାହାକୁ ମାରି ସମସ୍ତେ ମୂଷା ବହୁତ ଗୁଡ଼ା ମୂଷା ଅଛନ୍ତି ଶହ ଶହ ମୂଷା କାହାକୁ ମାରି ଏତେ ମାନେ ପାପ ଅଛି। ସେ ଭାବି ଲାଷ୍ଟକୁ କ'ଣ ନା ଗୋଟେ ମୂଷା ହେଉଛି ଗୋଟେ କଅଁଳ ଥିଲା। ମୂଷା କଅଁଳଟା ଥିଲା ଭାବିଲା ଯେ ଏଇ ମୂଷାଟା ହୀରା ଖାଇଛି ବୋଧେ ୟାକୁ ମାରିବି। କ'ଣ କଲା ନା ସତ ସେଇ ମୂଷାଟାକୁ ଗୁଳି କରିଥିଲା। ଗୁଳି କଲା ସେ ମୂଷାଟା ମରିଗଲା। ସେଉଠୁ ହେଉଛି ସେ ମୂଷାଟାକୁ ନେଇକି ମାଲିକ କତିକି ଆଇଲା। ମାଲିକ କହିଲା ହେଉଛି ଦେଖନ୍ତୁ ଏଇ ମୂଷାଟା ହିଁ ହୀରା ଖାଇଛି। ସେଠୁ ସେଇ ଯେଉଁ ତା ପେଟରୁ ସେଇ ଯେଉଁ ମୂଷାର ପେଟରୁ ହୀରାଟାକୁ ବାହାର କଲା। କହିଲା ତୁ ଜାଣିଲ କେମିତି ହେଉଛି ଏଇ ମୂଷାଟା ହୀରା ଖାଇଛି ବୋଲି। କହିଲା ଯିଏ ଗଣ୍ଡ ମୂର୍ଖ ଯିଏ ବହୁତ ଗୁଡ଼ା ସୁନା ପାଇଯିବ ବହୁତ ଧନୀ ପାଇଯିବ ଗଣ୍ଡ ଲୋକ ସେ ଭାବି କ'ଣ ସମସ୍ତେ ଅଲଗା ହେଇଯିବ ଏକଲା ବସିବ ସବୁଠୁ ଅଲଗା ହେଇଯିବ କାହା ସହ ମିଶିବନି। ଭାବିବ ମୁଁ ବହୁତ ସୁନା ଗହଣା ପାଇଛି ମୁଁ ଭଲ ଲୋକ ହେଇନି। ସେ ଏଇଟା ଭାବି ସେ କେବଳ ଅଲଗା ହେଇଛି। ସେ ମୂର୍ଖ ସେ ଭାବିପାରିବନି ଯେ ଯାହାଠୁ ଘର ସମ୍ପର୍କ ଲୋକ ସମସ୍ତେ ଅଲଗା ହେଇଯିବ ଜାଣିବ ଯେ ତାକୁ ନିଜେ ଅଲଗା ଲୋକ ଶିକାର କରି ନେଇଯିବେ। ଶିକାର କରି ତାକୁ ମାରିଦେଇ ପାରେ। ଏମିତି ବି ହେଇଥାଏ। ଏମିତି ହେଇଥାଏ। ସବୁବେଳେ ଭାବେ ଯେ ଆମକୁ ସୁନା ଯାହା ମିଳିଲା ଧନ ଯାହା ମିଳିଲା କିନ୍ତୁ ଆମେ ସବୁବେଳେ ଆତ୍ମ ପାଖରେ ସମସ୍ତ ରହିବା। କାହାକୁ ମାଛ କରିବାନି ସମସ୍ତ ପାଖରେ ତାହେଲେ ଭଗବାନ ମଙ୍ଗଳ କରିବେ। ଏମିତି ଆମେ ଅସୁବିଧାରେ ପଡ଼ିବାନି। ଜୟ ଜଗନ୍ନାଥ ରହିଲି।